ବୋଲଧା ଗ୍ରାମରେ ଷୋହଳ ପ୍ରହରୀ ନାମଯଜ୍ଞ ଉଦ୍ଯାପିତ। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ କୌଣସି ଜାଗାରେ ନାମଯଜ୍ଞ ହୋଇନଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତର ବୋଲଧା ଗ୍ରାମରେ ଗତକାଲି ଷୋହଳ ପ୍ରହରୀ ନାମଯଜ୍ଞ ମହା ଆନନ୍ଦ ଉଲ୍ଲାସ ସହ ଉଦ୍ଯାପିତ ହୋଇଯାଇଛି। ଏହି ନାମଯଜ୍ଞରେ ଆଖପାଖ ଆଞ୍ଚ ବଛା ବଛା 9ଟି ସଂକୀର୍ତ୍ତନ ଦଳ ଘରଧରା, ବେଲଗାଁ, ବାଗପଡ଼ା, ବାଞ୍ଜିବାହାଲ, ବୋଲଧା, ଝରଣାମାଳ, ଖମ୍ବାହି, ବଡ଼ବାଙ୍କି, ରୋଜନା ଅଂଶଗ୍ରହଣ କରିଥିବା ବେଳେ କର୍ତ୍ତା ଭାବେ ଆତ୍ମରାମ କରୁଆ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ତମୟନ୍ତୀ କରୁଆ ଭାର ତୁଲାଇଥିଲେ ଏବଂ ସଭାପତି ହୃଷିକେଶ କରୁଆ, ସମ୍ପାଦକ ହେମନ୍ତ କରୁଆ, କମିଟି ପରିଚାଳକ ଜୟପାଳ କରୁଆ, ଗୋପାଳ ସୋରାଫ, କୁଶଧ୍ୱଜ କରୁଆ, ପୀତାମ୍ବର କରୁଆ, ଉତ୍କଳମଣି ବଛା, ସାଇରାମ କରୁଆ, ବେଣୁଧର କରୁଆ, ରାଧେଶ୍ୟାମ ନିଆଳ, ଖଗେଶ୍ୱର ନିଆଲ ପ୍ରମୁଖ କମିଟି ମେମ୍ବର ଏବଂ ରାଧାକୃଷ୍ଣ ଯୁବକ ସଂଘ ସହଯୋଗ କରିଥିଲେ। ଉକ୍ତ ନାମଯଜ୍ଞରେ ହଜାର ହଜାର ଭକ୍ତ ପ୍ରଭୁଙ୍କ ଦର୍ଶନ କରି ନାମରସ ପାନ କରିଥିଲେ। केतेटा दल एटा अंशग्रहण करथिले आज लास्ट दिन আমার যে 22 তারিখ 25 তারিখ ଚାଲିଥିଲା ସେଥିରେ ଆମ 9 ଜଣ ଦଳ ଅଂଶଗ୍ରହଣ କରିଥିଲେ। ଆଉ ସବୁ ଧୁମଧାମରେ ପାଳିତ ହେଇଥିଲା। ଆଉ ବହୁତ ଲୋକର ଭିଡ଼ ବି ଥିଲା। ଆଉ ଯେ କରୋନା ଲାଗି ଆମର 2-3 ବର୍ଷଟା ଅଫ୍ ଥିଲା, ସେଥିଲାଗି ଆମେ କିଛି ଧୁମଧାମ କିଛି ବହୁତ କରି ଗାଁ ବାଲେ ମିଶିକରି ନୂଆପଡ଼ା ଜିଲ୍ଲା ବୋଲଧା ଗ୍ରାମରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।